ଭାରତୀୟ ସମ୍ବିଧାନକୁ ପୂରିଲା 75 ବର୍ଷ। ଏହି ଅବସରରେ ସଂସଦର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରି କହିଥିଲେ, ଭାରତ ଲୋକତନ୍ତ୍ରର ଜନନୀ, ଆମ ଦେଶର ସବୁଠୁ ପବିତ୍ର ଗ୍ରନ୍ଥ ସମ୍ବିଧାନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଦ୍ୱାରା ନୂଆ ଯୁଗର ଆରମ୍ଭ ହେଉଛି। ସକ୍ରିୟ ଭାଗିଦାରୀରେ ସମ୍ବିଧାନ ମଜବୁତ ହୁଏ। ଦେଶର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ସମ୍ବିଧାନର 75 ବର୍ଷ ଅବସରରେ 75 ଟଙ୍କିଆ କଏନ୍ ଉନ୍ମୋଚିତ ହୋଇଛି। 75 ଟଙ୍କିଆ କଏନ୍ ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଛି ପୁସ୍ତକ ଓ ଡାକ ଟିକେଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ସମ୍ବିଧାନ ହମାରେ ଦେଶ କା ସବସେ ପବିତ୍ର ଗ୍ରନ୍ଥ। ଆଜ ହମ ସବ ଏକ ଐତିହାସିକ ଅବସର କେ ଭାଗିଦାର ଭି ବନ ଗ୍ରହେ ହେଁ ଔର ସାକ୍ଷୀ ଭି। 75 ବର୍ଷ ପହେଲେ ସମ୍ବିଧାନ ସଦନ କେ ଇସି କେନ୍ଦ୍ରୀୟ କକ୍ଷ ମେ ଆଜି କେ ଦିନ ସମ୍ବିଧାନ ସଭା ନେ ନବସ୍ୱାଧୀନ ଦେଶ କେ ଲିଏ ସମ୍ବିଧାନ ନିର୍ମାଣ କା ବହୁତ ବଡ଼ା କାର୍ଯ୍ୟ ସମ୍ପନ୍ନ କିଆ ଥା। ଉସ ଦିନ ସମ୍ବିଧାନ ସଭା କେ ମାଧ୍ୟମ ସେ ହମ ଭାରତ କେ ଲୋଗୋନେ ଇସ ସମ୍ବିଧାନ କୋ ଆପନାୟା, ଅଧିନିୟମିତ କିଆ ଔର ଆତ୍ମାର୍ପିତ କିଆ ଥା। ହମାରେ ସମ୍ବିଧାନ ହମାରେ ଲୋକତାନ୍ତ୍ରିକ ଗଣତନ୍ତ୍ର କି ସୁଦୃଢ଼ ଆଧାରଶିଲା ହେ। ହମାରା ସମ୍ବିଧାନ ହମାରେ ସାମୂହିକ ଔର ବ୍ୟକ୍ତିଗତ ସ୍ୱାଭିମାନ କୋ ସୁନିଶ୍ଚିତ କରତା ହେ। ଆଜ କୃତଜ୍ଞ ରାଷ୍ଟ୍ର କି ଓର ସେ ମେ ସମ୍ବିଧାନ ସଭା କେ ସଦସ୍ୟ ଔର କର୍ମୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପିତ କରତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।